ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ମିଶ୍ରିତ ଛତୁଆ। ପ୍ରଥମେ ଆମେ କଡ଼େଇ ବସେଇଦେବା। କଡ଼େଇ ବସେଇକି ସେଥିରେ କିଛି ଆମେ ବାଲି ଦେଇଦେବା। ପ୍ରଥମେ ଆମେ ବୁଟକୁ ଭାଜି ନେବା। ବାଲି ପୁରା ଗରମ ହେଇ ହେବାକୁ ଛାଡ଼ିଦେବା। ଆପଣ ଚାହିଁଲେ କଡ଼େଇରେ ସେମିତି ବି ବୁଟ ଭାଜିପାରିବେ। ଦେଖନ୍ତୁ, ମୁଁ ବୁଟକୁ ପକାଇ ଦେଉଛି। ଏବେ ବୁଟ ଗୋଟେ ଗୋଟେ ଫୁଟି ଆସିଲାଣି। ଦେଖନ୍ତୁ, ଆମର ପୁରା ବୁଟ ଭାଜି ହୋଇଗଲା। ଏବେ ତାକୁ ବୁଟକୁ ବାଲିରୁ କାଢ଼ି ନେବା। ଏବେ ଦେଖନ୍ତୁ, ବୁଟର ଚୋପା ମଧ୍ୟ ମୁଁ ପୁରା ଛଡ଼େଇକି ତାକୁ ସଫା କରିକି ରଖିଦେବି। ଏବେ ଆମେ ବାଦାମ ଭାଜିବା। ସେହିପରି ବାଲିକୁ ପୁରା ଗରମ କରି ସେଥିରେ ବାଦାମ ଦେଇ ଭାଜିବା। ବାଦାମ ଭାଜି ହୋଇଗଲେ ତାକୁ ମଧ୍ୟ ବାଲିରୁ ଏପରି ଜାଲି ଚଟୁ ସାହାଯ୍ୟରେ ବାହାର କରିନେବା। ବାଦାମର ଚୋପା ମଧ୍ୟ ଏହିପରି ଭାବରେ ସବୁ ବାହାର କରିନେବା, ପରିଷ୍କାର ଭାବରେ ତାକୁ ଛଡ଼େଇ ନେବା। ଦେଖନ୍ତୁ, ବାଦାମ ଆମର ପୁରା ପରିଷ୍କାର ଭାବରେ ଚୋପା ଛାଡ଼ି ଯାଇଛି ବାଦାମର। ଏବେ ଚୁଡ଼ା ଭାଜିବା। କଡ଼େଇରେ ଚୁଡ଼ା ଦେଇ, ଏଥିରେ ବାଲି ଦେବା ନାହିଁ, ଖାଲି ଚୁଡ଼ାକୁ କଡ଼େଇରେ ଦେଇ ଭଲ ଭାବରେ ଭାଜି ନେବା। ଭାଜି ନେଇ ତାକୁ ଏବେ ଥାଳିରେ ରଖିନେଲେ। ସବୁ ଚୁଡ଼ାକୁ ଆମେ ଏହିପରି ଭାବରେ କଡ଼େଇରେ ଭାଜି ନେବା। ଏବେ ଆମର ସବୁ ଚୁଡ଼ା ଭାଜି ହୋଇଗଲା। ଦେଖନ୍ତୁ, ଦେଖନ୍ତୁ, ଆମର ସବୁ ଚୁଡ଼ା ଭାଜି ହୋଇଗଲା। ଏବେ ଆମେ କଡ଼େଇରେ ଗହମ ଭାଜିବା। ଦେଖନ୍ତୁ, ଚୁଡ଼ାର କିଛି ଯଦି ରହିଯାଇଥିବ ସରୁ ସରୁ ବାଲି ଟାଇପ୍ ଜିନିଷ, ତାକୁ ଆମେ ଏପରି ଜାଲି ଥାଳିରେ ଛାଣି ନେବା, ସଫା କରିନେବା। ଏବେ କଡ଼େଇରେ ଗହମ ଦେଇ ତାକୁ ଭାଜିବା। ଗହମ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ତାକୁ ବି ରଖିନେବା। ଏପରି ଭାବରେ ସବୁ ଗହମକୁ ଭାଜି ନେବା। ଏବେ ଆମର 4 ପ୍ରକାର ଭାଜି ହେଇଗଲା। ଦେଖନ୍ତୁ, ଏ ଥାଳିରେ ଗହମ, ବୁଟ, ବାଦାମ ଆଉ ଚୁଡ଼ା ଭଜା ହୋଇଛି। ଏବେ ଆମେ ଏହାକୁ ମିକ୍ସ କରିନେବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ସବୁ ଦେଇ 2ଟା ଅଳେଇଚ, ତା ସହିତ କିଛି ଚିନି ଦେଇଦେବା କିମ୍ବା ମିଶ୍ରି ଦେଇଦେବା। ଆମେ କସ୍ତୁରୀ ଛତୁଆ ପରି ତାକୁ ତିଆରି କରିବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଯେତେ ସବୁ ମିଶ୍ରିତ ଛତୁଆକୁ ଏହିପରି ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲା ଆମର ଛତୁଆ। ଦେଖନ୍ତୁ, ଆମର ଛତୁଆ ବର୍ତ୍ତମାନ ରେଡ଼ି ହୋଇଗଲା। କସ୍ତୁରୀ ଛତୁଆ ପରି ସୁଗନ୍ଧିତ, ସୁସ୍ୱାଦୁ ଏବଂ ସ୍ୱାଦିଷ୍ଟ ଛତୁଆ ଦେହ ପାଇଁ ବହୁତ ହିତକର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, please like, share and subscribe କରିବେ। ଦେଖନ୍ତୁ, ଆମର ମଲ୍ଟିଗ୍ରେନ୍ ମିଶ୍ରିତ ଛତୁଆ ପ୍ରସ୍ତୁତ ହୋଇଗଲା।